ଏକ୍ସାଇଟେଡ୍ ଅଛି ବିକଜ୍ ଆୱାର୍ଡ଼ ମିଳୁଛି। ତାଠୁ ବେଶୀ ମୋ ପାଇଁ ମାନେ ରଖେ ମୋ ଗୀତକୁ ଯେଉଁମାନେ ଶୁଣୁଛନ୍ତି, ମୋତେ ଯେଉଁମାନେ ଭଲ ପାଇବା ଦେଉଛନ୍ତି। ଆଉ ଏଇ ଆୱାର୍ଡ଼ ପାଇଁ କି ମୁଁ ଥ୍ୟାଙ୍କସ୍ ଜଣେଇବି ଓଡ଼ିଶା ଫିଲ୍ମଫେୟାର ଆୱାର୍ଡ଼ର ସବୁ ଟିମ୍ ମେମ୍ବର୍ସ ମାନଙ୍କୁ, ଆଣ୍ଡ ସ୍ପେଶାଲି ଥ୍ୟାଙ୍କସ୍ ଜଣେଇବି ଅଭିଜିତ ମଜୁମଦାର ସାର୍ଙ୍କୁ, ଯାହାଙ୍କ କମ୍ପୋଜିସନ୍ରେ ମୁଁ ଏଇ ଗୀତ ଗାଇପାରିଥିଲି, ଆଉ ଡକ୍ଟର ନିର୍ମଳ ନାୟକ ସାର୍ ଯାହାଙ୍କ ଲିରିକ୍ସ, ତା ଛଡ଼ା ମୋର ପ୍ୟାରେଣ୍ଟସ୍ ଯାହାଙ୍କ ପାଇଁ ମୁଁ ଏତେ ଆଗକୁ ଆସିଛି। ଥ୍ୟାଙ୍କସ୍ ତାଙ୍କୁ। Thank you.